मंदिर पाखक आम आसलु आज बाहुड़ा बोली छुआ सब कर फीस्ट रथ बाहुड़ा भोग ये ठाकुर अच्छा। हाय फ्रेंड्स, जय जगन्नाथ। मोड़िया मस्ती ब्लॉग चैनल को आपन स्वागत। प्लीज चैनल टे नुआ थे निहत लाइक शेयर सब्सक्राइब करूँ। आशा करछि आपण मैंने बहुत भल थे, मुझे बहुत भल अच्छी। जदि वीडियो माध्यम किसी त्रुटि करता है निहत भाव में मत क्षमा करदे आ मत निहत भाव में भल पाया देवे जहाँद्वारा सबुदिन नुआ नुआ वीडियो आपण बनई पारि। देखो आम बाड़ी बर्तमान कोली है तो कोली टाइम नुह किंतु कोली है आम बाड़ी देखे बर कोली है पूरा नुआ जिनसा ये टाइम कोली हुए नहीं कि आमर कोली देखते कोली गछ ये देखते बर कोली बर कोली क्या टेस्टी बहुत गछ सारा पूरा फुल हो कोली ये टाइम कोली हुए नहीं कोली टाइम न जो बड़ गछ थिला बहुत दिन हो गला हड़ा हो जाता मीठा लगुच कोली बहुत कोली है तो केते कोली देखो बड़ बड़ कोली पूरा टेस्टी पिजुड़ी भी है छोटे छोटा कसी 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 बहुत है कि कसी सबदिन संध्या मैं यहीपटे बुलापी जाए फ्री प्लेस पूरा फांका फ्री प्लेस ठंडा ठंडा पवन दिए पटे से मुझे सबुदिन बुलापी आसे अंधार हो तो पार्क अच्छे लाइट जलूँ देखुं लाइट देखा होनी प्राय से टिके आगू गले पार्क आज मुझे गोटे नुआ जगह देखेबी पूरा बहुत बहुत सुंदर जगह तो एवं तो ना गीत बजे यूज करू कहनु तो ना लती तू तो कर हसे पड़छु आ कोई बोले कि मैं जानिबे तू ना हे देख तो फट ना जल्दी भाई मोर बाहर गोटे सुंदर जगह आपण मानू देखेबू आम भी जीवु पूरा सुंदर जगह के देखे नी देखेबू आम देखे मुझे नारायण मंदिर भी आम देखेबू सब आप देखेबू आम गाँव एका कथा
ଚାଲନ୍ତୁ ଆମେ ଦେଖିବା ଆମେ ଯିବା ଘରକୁ। ଏଇଟା ଆମର ସବୁଦିନର ବୁଲିବା ରାସ୍ତା ବେବିର ମୋର। କୁରକୁରି ଖାଇକି ଫାଷ୍ଟ ଯିବୁ ଦୋକାନ 5-6ଟା ହେଇଗଲେ ଦୋକାନ ଯିବୁ, ତାପରେ କୁରକୁରି ଖାଇବୁ, ତାପରେ ଯିବୁ ମନ୍ଦିର ଟିକେ ଠାକୁରଙ୍କୁ ଯିବୁ, ତାପରେ ପଳେଇ ଆସିବୁ। 6ଟା ହେଇଗଲେ ଆମେ ପଳେଇ ଆସିବୁ। ଆସୁନ ଯୋଉଦିନ ଟିକେ ଅଧିକ ବର୍ଷା ହେଇଥାଏ ଆସୁନ, ନହେଲେ ବର୍ଷା ଯେବେ ନ ହୁଏ ଆସୁ ସବୁବେଳେ ପ୍ରାୟ। ଅଧିକ ବର୍ଷା ହେଲେ ଆସୁନ, ଘରେ ଶୋଉ। ଆଜି ଟିକେ ବର୍ଷା ନାହିଁ ବୋଲି ଏବେ ସେଥିପାଇଁ ଆସୁଛୁ, ବର୍ଷା ଯଦି ହେଇଥାନ୍ତା ଆସିପାରିନଥାନ୍ତୁ। ଘରେ ଯାଇକି ଆମେ ଭିଡ଼ିଓ ଦେଖ। ବର୍ତ୍ତମାନ ଆମେ ଯାଉଛୁ ଦୋକାନ, ଯୋଉପଟେ ଆମେ ସବୁବେଳେ ଯାଉ ସବୁଦିନ 5ଟାରେ ଖାଇବା ପାଇଁ। ଦୋକାନ ଯାଇସାରିକି ମନ୍ଦିର କତିକି ଯିବୁ, ତା ଦୋକାନ ଯିବା ପାଇଁ। ନଈ ବି ଅଛି ଆମର ଏଠି, ଏଇଟା ନଈ ପଟ୍ଟା। ଆଜି ଏମାନଙ୍କର ବଢୁଛି ରଥ। ଏଇଟା ହଉଛି ନଈ ପଟ୍ଟା, ଦେଖନ୍ତୁ ଏଇଟା ଆମ କ୍ଲବ ଘର। ଏଇଟା ଆମ ପୋଲ ଆସୁଛି ଏବେ, ଅଙ୍ଗନବାଡି ସବୁ ତ ଦେଖୁଛୁ। ଗୋଟେ କି ଫୁଲ ଗଛ ହେଇଛି, ସେଦିନ ମୁଁ କହୁଥିଲି ଭଲ ଦେଖାଯାଉଛି କିନ୍ତୁ ଗଛଟା। ଏଇଟା ଆମ ଅଙ୍ଗନବାଡି। ଏଇଠି ଛୋଟବେଳେ ଛୋଟବେଳେ ଆମେ ଅଣ୍ଡା ଖାଇବା ପାଇଁ ଆସୁ। ଛୋଟବେଳେ ଅଙ୍ଗନବାଡି ଥିଲା ନା, ଆମେ ହେଠି ଯାଉଥିଲେ। ସେଇଠି ଥିଲା, ମାଟି ଘରଟା ଥିଲା। ଆମ ବେଳକୁ ନୂଆ ନୂଆ, ଆମ ବେଳକୁ ନୂଆ ନୂଆ ଅଙ୍ଗନବାଡି। ଏଇଟା ହଉଛି ଆମ ନଈ, ଜଳ ନଈ। ଆମର ଯେତେବେଳେ ବି ଅଣସୁଧିଆ ହୁଏ, ଏଇଟା ଆମ ପୋଲ ନଈ। ଏବେ ପାଣି କମ ଅଛି, ବର୍ଷା ଦିନ ଆସିନି, ବର୍ଷା ପୁରା ହେଇଗଲେ ପାଣି ପୁରା ଫୁଲ ହେଇଯିବ। ଏଇମାନେ ସବୁ ଆମ ଗାଁର ଛୋଟିଆ ଛୋଟିଆ ଛୁଆ ଦୋକାନ ଯାଇଥିଲେ, କୁରକୁରି ଖାଇକି ଆସୁଛନ୍ତି। ଏଇକାର ସବୁଦିନ ରାସ୍ତା ଏଇଟା, ଆମର ବି ସବୁଦିନ କୁରକୁରି ଖାଇବା ଟାଇମ୍ ଯେତେବେଳେ, ତାଙ୍କର ବି କୁରକୁରି ଖାଇବା ଟାଇମ୍ ସେତେବେଳେ। ଏ ତାକୁ ଦଉନୁ, ସିଏ ଖାଉନି, ପଳଉଛି ତାଟିଆ ଧରି ଧରି ଖାଇଯାଉଛି। ଆଉ ଦିଟା ଦେଖନ୍ତୁ କୁରକୁରି ଖାଇଲନି କି, ସିଏ କଣ ଖାଉଛନ୍ତି ଦେଲାନି। ଆମେ ଯେତେବେଳେ କୁରକୁରି ଖାଇବା ପାଇଁ ଆସୁ, ସିଏ ବି ସେମାନେ ବି ସେତେବେଳେ ଆସୁ। ଦୋକାନରୁ ଚାଲୁ ଖାଇକି ଏବେ ମନ୍ଦିରକୁ ଯିବୁ। ଏବେ ମନ୍ଦିର ଯିବୁ, ଆପଣମାନଙ୍କୁ ଦେଖେଇବୁ ଆମ ଗାଁ ମନ୍ଦିର। ମନ୍ଦିର ଏଇଟା ରଥ ଛୁଆମାନେ କରିଥିଲେ ଯୋଉ ଆଜି ରଥ, ସେ ମନ୍ଦିର। ରହିଥା ଦଉଛୁ ପଡିବ ନା। ଲକିକି ଦେଖନ୍ତୁ, ସେ ଖାଲି କଣ ହଉଛି, କହୁଛି ମୋର ଗୋଟେ ଫଟୋ ଉଠା। ରହିଥା ଦଉଛି, ଟିକେ ରହିଥା, ମୁଁ ଖାଲି ଠାକୁରଙ୍କୁ ଦେଖେଇ ଠାକୁରଙ୍କୁ। ଲକ୍ଷ୍ମୀ ନାରାୟଣ ଠାକୁର ପାତାଳରୁ ବାହାରିଥିଲେ ଆମ ଠାକୁର। ଆଜି ରଥ ଲାଷ୍ଟ ପାଇଁ ଛୁଆମାନେ ଖେଳୁଛନ୍ତି, କାରଣ ତାଙ୍କର ଆଜି ଲାଷ୍ଟ ପୂଜା କରୁଛନ୍ତି ନା, ପିସି ହେଉଛି ତାଙ୍କର ମନ୍ଦିର ପାଖରେ, ସେଥିପାଇଁ ସବୁ ଛୁଆମାନେ ଆସିକି ଖେଳୁଛନ୍ତି। ଛୋଟ ଛୁଆ ରଥ ଦେଖେଇବ ଆପଣ। ଦେଖନ୍ତୁ ଆମ କଣ ତୋ ନାଁ କଣ କହିଦେ ଟିକେ ସମସ୍ତଙ୍କୁ, ତୋ ନାଁ କଣ କହ, ତୋ ନାଁ କଣ କହୁନୁ? ହଁ ତା ନାଁ ହଉଛି ଲଚି, ଭଲସେ କହିଦେ ତୋ ନାଁ କଣ, ଜୋରେ
ତା ନାଁ ହେଉଛି ଲକି। କ'ଣ ପଢ଼ୁଛୁ? କ'ଣ ପଢ଼ୁଛୁ କହିଦିଅ ସମସ୍ତଙ୍କୁ। କ'ଣ ପଢ଼ୁଛୁ କହୁନୁ, ସମସ୍ତେ ଜାଣିବେନି ନା କ'ଣ ପଢ଼ୁଛୁ। ଆମର ନନା ଭୋଗ ପ୍ରିପେୟାର କରୁଛନ୍ତି। କହୁନା ନନା କିଛି ଗୋଟେ କୁହ। ଆଜିକା ବାର୍ଥଡେ ରଥ ପାଇଁ ବାହୁଡ଼ା ପାଇଁ ଭୋଗ ଏଇଠି ଆମର ଠାକୁର ଅଛନ୍ତି। ଲକ୍ଷ୍ମୀ ଦେଖନ୍ତୁ ଠାକୁର ପଡ଼ିଯିବୁ ଲକ୍ଷ୍ମୀ। ଆମେ ମନ୍ଦିର ସବୁବେଳେ ବେବିର ମୋର ଆସୁ ସନ୍ଧ୍ୟାବେଳେ। ମନ୍ଦିର ପାଖକୁ ଆମେ ଆସିଥିଲୁ ଆଜି ବାହୁଡ଼ା ବୋଲି ଛୁଆ ଗୁଡ଼ା ସବୁ କରୁଛନ୍ତି ଫିଷ୍ଟ। ଏଇ ରୋଷେଇ କରୁଛନ୍ତି ନା ଚୁଲି ଜଳୁରେ କାଦୁଅ ଛୋଟ ଚାଲିଛି ଇଆଡ଼େ ରୋଷେଇ ଚାଲିଛି ଛୁଆଙ୍କର। ଆଉ ବାପୁନୁ ଆସିନି ଆସିବ ଆଉ କାଦୁଅ ଛାଡ଼ିତେ ତାଙ୍କର ବାହୁଡ଼ା ପାଇଁ ଫିଷ୍ଟ ଚାଲିଛି ତାଙ୍କର। ମନ୍ଦିର ଯିବା ଆମେ ବାହାରିଲୁ ଘରୁ। ମନ୍ଦିର ପ୍ଲେସ୍ଟା କେତେ ବଡ଼ ବହୁତ ଛୋଟବେଳେ ଆମେ ଏଠି ଆସି ଖେଳୁ। ଖେଳୁଛନ୍ତି ଏବେ ବାହୁଡ଼ା ନା। ଏପଟେ ଚୁଲି ତାଙ୍କର ଲାଗିଲା ଧୂଆଁରେ। ଆଉ ଘରେ ଆମର ଧୂଆଁରେ ଡ୍ୟାନ୍ସ ହଉଛି। ତାର କଣ କଣ ବାହାରୁଛି କୋଉଆଡେ ଧୂଆଁ ଆମେ ଜାଣିପାରୁନୁ, କିନ୍ତୁ ଏଇଠି କେମିତି ହେଲା ଖାଇସାରି କହିବୁ ହେଲା। ଡାଲମାଟା କେମିତି ବନେଇଛୁ? ରୋଷେଇ କରିକି ଓଦା ଅଛି ନା ସେଥିପାଇଁ। ଏବେ ଆମ ଘରକୁ ପଳେଇଲୁ ଦେଖିକି। ବାଇନା ଚୁଲିରେ ଡାଲମା କରୁଛି ଯୋଉ ଧୂଆଁ ହଉଛି ଖୋଜୁଥିଲା ତତେ। ଫାଇନାଲି ମାସ ପହଞ୍ଚିଗଲେ ଘରେ ମନ୍ଦିର ଦର୍ଶନ ପରେ। କେତେ ଗଛ ଆମପଟେ ଖାଲି ଗଛ ପ୍ରବଳ। ଏଇଟା ଆମ ଗାଁ ରାସ୍ତା। ଗଛ ଫୁଲ ଗଛ ଆମ ଘର ଲାଷ୍ଟରେ ନା ସବୁ ଗଛ ପ୍ରବଳ। पूरा संध्या टाइम हो गला। गाँव रे संध्या बेल पूरा अनुभूति अलग।
देखो ना बिल्ली से सब बड़े मो पाखे बसे बुले बिल्ली देख शुणुची मु कौन कौच से आम घर पकोड़ी बेस नहीं छाड़बनी तो सब खाईदेव बसिक बस शोला बेला हेल्ले शोब सांगे 3-4 जन तार भाई भूणी थे सब किए कड़े पड़े से एकुटिया अच्छे जानते सन्ध्या है मुझे जाऊँ कौन सब कम कर दिए आपण मान सहित देखा पुणी थे आ गए नुआ ब्लॉग रे।